ତାତିରୁ ମିଳିବ ଆଶ୍ୱସ୍ତି, ଦାନା ବାନ୍ଧୁଛି ଲଘୁଚାପ। 4 ମେରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ ସକ୍ରିୟ ହେବାର ସମ୍ଭାବନା ରହିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଆସିଛି ଆଶ୍ୱସ୍ତିକର ଖବର। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି, ଯାହାର ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ସକ୍ରିୟ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ମେ 1 ତାରିଖରୁ ତାତିରୁ ମିଳିବ ତ୍ରାହି। 1ରୁ 3 ତାରିଖ ଯାଏଁ କାଳବୈଶାଖୀ ଆଶଙ୍କା ରହିଛି, ଯାହାର ପ୍ରଭାବରେ ତାପମାତ୍ରା 2ରୁ 3 ଡିଗ୍ରୀ ଖସିପାରେ। 11 ଜିଲ୍ଲା ରହୁଛି ଆସନ୍ତାକାଲି ପଶ୍ଚିମ ଓଡ଼ିଶା 7 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଗ୍ରୀଷ୍ମ ପ୍ରବାହ। କିନ୍ତୁ ପରବର୍ତ୍ତୀ ଯେଉଁ ରହୁଛି 30 ତାରିଖ ପରଠାରୁ ଆପଣଙ୍କର 1ରୁ 3 ଯାଏଁ ଯେଉଁ 3 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 3 ଦିନ ମଧ୍ୟ 2 ଡିଗ୍ରୀ ଯାଏଁ ତଳକୁ ଖସିବ, କାଳବୈଶାଖୀର ପ୍ରଭାବ ସକ୍ରିୟ ରହିବ। ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ରହୁଛି ସେ ଅଞ୍ଚଳରେ ତାତି କାଳବୈଶାଖୀ ପ୍ରଭାବରେ ତାତି। ଅନ୍ୟପଟେ 2 ଦିନ ଯାଏ ତାତିରୁ ନାହିଁ ନିସ୍ତାର, ଆଜି ବି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ଆଜି ହିଟ୍ୱେଭ୍ ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଦେଓଗଡ଼ରେ ଗ୍ରୀଷ୍ମ ପ୍ରବାହ। ସେହିପରି ଆସନ୍ତାକାଲି ପାଇଁ ପାଣିପାଗ ବିଭାଗ ପକ୍ଷରୁ 7ଟି ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି ହୋଇଛି। ଦକ୍ଷିଣ ଆଣ୍ଡାମାନ ସାଗର ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଯାହା ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ସେହି ସମାନ ଅଞ୍ଚଳରେ, ଅର୍ଥାତ୍ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। ଏବଂ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 24 ଘଣ୍ଟା ପରେ ଏହା ଆହୁରି ଘନୀଭୂତ ହୋଇ ଘନୀଭୂତ ହେବାର ସମ୍ଭାବନା ରହୁଛି। ଅନ୍ୟପଟେ ଲଘୁଚାପର ପ୍ରଭାବ କ'ଣ ରହିବ ସେ ନେଇ କୌଣସି ସଠିକ୍ ଆକଳନ କରାଯାଇନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସଞ୍ଜୀବ ମହାତିଙ୍କ ସହ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।